ଘଡ଼େଇ ମିଶିବା, ସେ ସରକାର ମିଶିବା, ସମସ୍ତେ ମିଶିବା। ଆମେ ଘଡ଼େଇ ହଟିନେ ଯାଇକି ଆମେ ଠିକରେ ଭତ୍ତା ପାଇମୁ, ଚାଉଳ ପାଇମୁ, ସବୁକିଛି ପାଇପାରିମୁ, ଘର ବି ପାଇମୁ। ଆମେ ବିଧବା ବି ସୁଧା ଘର ବି ପାଉନୁ, ଯେତିକ ସଦବା ସେଇମାନେ ଘର ପାଉଛନ୍ତି। ପ୍ରଶାସନ ଉପରୁ ଆସ୍ଥା ହରାଉଛନ୍ତି ଅସହାୟ। ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ବି ମିଳିପାରୁନାହିଁ ସୁଫଳ। ଏବେ ବି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ନଡ଼ିଆଭଙ୍ଗା ପଞ୍ଚାୟତର ଅନେକ ବୃଦ୍ଧ, ବୃଦ୍ଧା, ଗରିବ ଓ ନିରାଶ୍ରୟୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ନାଡ଼ିଭଙ୍ଗା, ବାବାଜୀ ସାହି, ଧନଞ୍ଜୟପୁର ସାହିର ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଉନଥିବାରୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ବାରମ୍ବାର ଦାବି କରି ବିଫଳ ହେବା ପରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନିକଟରେ ଲୋକେ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ସରପଞ୍ଚ ହେଉଛି କୁନିଆ ସାହୁ ଆଉ ଦାନି ଘଡ଼େଇ, ସେମାନେ କହିଲେ ତମେ ଆପ୍ଲାଏ କରିଛ ଆଉ ସିଏ ସିଆଡ଼ୁ ଆସିଲେ ଯାଇକି ତମକୁ ଦିଆହେବ। ଆମେ ଗୋଟେ ତମକୁ ହାତରୁ ଦେମୁ, ତେଲିଆ ମୁଣ୍ଡରେ ତ ତେଲ ଆଉ ବଡ଼ ବଡ଼ିଆ ପାଉଛନ୍ତି, ଯେତିକ ବଡ଼ ଲୋକ ସେତିକି ପାଉଛନ୍ତି, ଯେତିକ ଗରିବ ସେ ପାଉନାହାନ୍ତି। ଆଉ ଦିନେ ଖାଇନେ, ଦୁଇ ଦିନ ଉପାସ, ଆଠ ଦିନେ ଥରେ ତେଲ ନଗେଇନେ ନଗେଇନୁ, ନହେଲେ ନାହିଁ ଦାନି ଘଡ଼େଇ ହଟିନେ ଯାଇକି ଆମେ ଠିକରେ ଭତ୍ତା ପାଇମୁ, ଚାଉଳ ପାଇମୁ, ସବୁକିଛି ପାଇପାରିମୁ, ଘର ବି ପାଇମୁ। ଆମେ ବିଧବା ବି ସୁଧା ଘର ବି ପାଉନୁ, ଯେତିକ ସଦବା ସେଇମାନେ ଘର ପାଉଛନ୍ତି। ଅସୁବିଧା ପାଇଁ ଦାୟୀ ଦାନି ଘଡ଼େଇ ଆଉ ହେଉଛି ଯେଉଁ କୁନିଆ। ଆମେ ଆଠ ଦଶ ଥର ନାକା ଆପ୍ଲାଏ କଲୁ, ଏ ଟୋଟାଲ କେହି ଶୁଣୁନାହାନ୍ତି। ଭୋଟ ବେଳେ ସମସ୍ତେ ଆସିବା, ମା ଭଉଣୀ ବାପ ଭାଇ କହିକିରି ନେବେ, ଆଉ ତେଣିକି ଦେଖା ଦର୍ଶନ ତାଙ୍କର ନାହିଁ। ଏ ପୁନିଆ ସାହୁ ଆସେ, ସେ ଜିଲ୍ଲା ପରିଷଦ, ସେ ଦାନି ଘଡ଼େଇ ସମସ୍ତେ ଆସନ୍ତି। ଏବେ ଟୋଟାଲ ଦେଖା ଦର୍ଶନ ନାହିଁ, କି ଆମ କଥା କେହି ଗୁହାରି ଶୁଣୁନାହାନ୍ତି। ଆଉ ଆମ ଗାଁରେ ଘର ଦ୍ୱାର କାହାରେ ନାହିଁ କି ନଳକୂଅ ନାହିଁ, ଆମେ ଗରିବ ମଣିଷ କିଛି ପାଉନୁ। ଦାନି ଘଡ଼େଇରେ ଦେଖା ଦର୍ଶନ ନାହିଁ କି ସେ ପୁନିଆରେ ଦେଖା ଦର୍ଶନ ନାହିଁ, କହିଥିଲେ ଆମ ଭର୍ତ୍ତା ଦେବା ପାଇଁ ଭୋଟ ବେଳେ, ମା ଭଉଣୀ କହି ସବୁ ନେଇଗଲେ, ଆଉ ମୋ କଥା ଗୁହାରି କେହି ଶୁଣୁନାହାନ୍ତି। ଘଡ଼େଇ ସରକାର ଇଏ ପୁନିଆ ସାହୁ ସବୁ ହଟିଗଲେ ଆମେ ଭର୍ତ୍ତା ପାଇମୁ। ଆଉ ନଡ଼ିଆ ଭଙ୍ଗା ଗାଁରେ ଶଯ୍ୟା ସାହି ନିରାଶ୍ରୟା ବୃଦ୍ଧା ମଧ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଏପଟେ ବ୍ଲକ ଯାଇ ଅନଲାଇନ୍ରେ ଆବେଦନ କରିବା ପାଇଁ ବିଧାୟକ ପରାମର୍ଶ ଦେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗରିବ ବୟସ୍କ ଲୋକେ କିପରି ବ୍ଲକକୁ ଯାଇ ଭତ୍ତା ଆବେଦନ କରିବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ହିତାଧିକାରୀଙ୍କୁ ସେବା ଯୋଗାଇବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ହୋଇଥିଲେ ବି ଦାନଗଦି ବ୍ଲକରେ ସରକାରୀ ନୀତିନିୟମକୁ ପ୍ରଶାସନିକ ଅଧିକାରୀ ମାନୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଇ ଭତ୍ତା ତ ଆମକୁ ମିଳୁନାହିଁ, ଦେଉନାହାନ୍ତି ଭତ୍ତା, ଆଜିକାଲି ଭୁତଉଛନ୍ତି ଆମକୁ। କେତେ ସରପଞ୍ଚ, ଦୁଇଟା ସରପଞ୍ଚ ଗଲେଣି, ସେ ଆଜି ଦେଉ, ଆଜି ନେଇଯିବ, କାଲି ନେଇଯିବ, ସେ ଭେଟ ବୋଲୁ ସବୁବେଳେ। ତ ସେ ତାଙ୍କ ବଡ଼ ଲୋକକୁ ବଡ଼ ବଡ଼ିଆ ମୁଣ୍ଡରେ ତେଲ ଢାଳିଲେ ଆମକୁ କିଏ ପଚାରିଛି ମୂଳି ମୁଣ୍ଡିଆକୁ? ଆମେ ଆଗ ପ୍ରଥମେ ଚେକ୍ କରିବୁ କେଉଁ ଲୋକଙ୍କର ଆମେ ସ୍ପନ୍ସର୍ କରିଛୁ ସକଳ ସାଙ୍ଗ ପାଖରେ, ଯେଉଁମାନଙ୍କର ହେଇନଥିବ ତାଙ୍କୁ ଆମେ ପିଏମ୍ଙ୍କ ଜରିଆରେ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରିବୁ। ଆଉ ଆମର ନୂଆ ଆଲଟମେଣ୍ଟ ବି ଆସିବାର ଅଛି, ତ ଯେତେ ସବୁ ଯୋଗ୍ୟତା ବି ବଞ୍ଚିତ ଥିବେ ତାଙ୍କୁ ଆମେ ସାମିଲ କରିବୁ। ଦୀର୍ଘ 15 ବର୍ଷ ଧରି ଆବେଦନ କରି ଅପେକ୍ଷା କରିଥିବା ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉନାହିଁ। ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ବେଳେ ବ୍ଲକବାସୀଙ୍କୁ ଅନ୍ୟ ସରକାରୀ ସେବା କିପରି ମିଳୁଥିବ ତାହା ସହଜରେ ଅନୁମେୟ। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯାଜପୁର ଜିଲ୍ଲା ଦାନଗଜି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତ ନଡ଼ିଆଭଙ୍ଗା ଠାରେ ଅଛୁ। ଏବେ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଭତ୍ତା ପାଇଁ ଅନେକବାର ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ କଥା ଯେଉଁ ଉଠାଉଥିଲେ ଯେ କୁନିଆ ସାହୁ ବ୍ଲକ, ଅନେକବାର ଅଭିଯୋଗ କଲେଣି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 5 ବର୍ଷ ଅତିବାହିତ କରିଗଲାଣି, ତେଣୁ କେବେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବେ, ତାଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍।